ଅମିତା ମେହର ପ୍ରସଙ୍ଗକୁ ନେଇ ରାଜ୍ୟ ଜଳୁଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଦାମଙ୍କ ବିସ୍ଫୋରକ ବୟାନ ଆଜି ବିଜେଡି ଶିବିରରେ ପକାଇଛି ବୋମା, ଆଉ ସିଧା ସିଧା ନୀତି ନୈତିକତା କଥା ଉଠାଇ ବିଜେଡି ଉପରେ ବର୍ଷିଛନ୍ତି। ଦିବ୍ୟଶଙ୍କର ମିଶ୍ର ଯଦି ତାଙ୍କର ନୈତିକତା କଥା ସେ ଚିନ୍ତା କରିବେ, ସେ ଦୋଷ କରୁଛନ୍ତି ମମତା ପାଇଁ ସୁଚିତା ଦେବେ, ଏବଂ ସିଏ ଯଦି ନିର୍ଦ୍ଦୋଷ ଦୋଷ କରିନାହାନ୍ତି ତାଙ୍କୁ ଅନ୍ୟମାନେ ଦୋଷୀ ବୋଲି କହିଲେ ସେ କ'ଣ ତାକୁ ଗ୍ରହଣ କରିବେ, ସେ ବିଦ୍ରୋହ କରିବେ। ଆଉ ଦୀର୍ଘ ଦିନ ହେବ ମୁଖିଆ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଥିବା ବେଳେ ଦାମ କିନ୍ତୁ କରିଛନ୍ତି ସିଧା ସିଧା ଟାର୍ଗେଟ। ଆଉ ଦାମଙ୍କ ଏହି ନିଶାନା ପାୱାର କରିଡର ବାବୁମାନଙ୍କ ଉଦ୍ଦେଶ୍ୟରେ ନୁହେଁ ତ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଦାମ ସିଧା ସିଧା ପୋଲିସ ସିଆର୍ପିସିକୁ ଉଲ୍ଲେଖ କରି ପୋଲିସ ବିରୋଧରେ ଆନ୍ଦୋଳନ କରିବା ପାଇଁ ବିରୋଧୀଙ୍କୁ ଆହ୍ୱାନ କରିବା ସହ ଏହି ଘଟଣାରେ ପୋଲିସ ଡିଜି ଅଭୟକୁ ଟାଣିଛନ୍ତି କାଠଗଡ଼ାକୁ। ବିରୋଧୀ ଯଦି ଆନ୍ଦୋଳନ କରୁଛନ୍ତି ତାହେଲେ ସେମାନେ ପୋଲିସ ବିରୋଧରେ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ଦାମ। ଦାମଙ୍କ ଏହି ସ୍ୱର ମୁଖିଆଙ୍କ ପାଖ ଲୋକ ବିରୋଧରେ ନୁହେଁ ତ, କାହାର ନୀତିକୁ ନେଇ ଦାମ ଉଠାଇଲେ ପ୍ରଶ୍ନ, କାହାର ନୀତି ଭ୍ରଷ୍ଟ ହୋଇଛି ଏହାକୁ ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ଦାୟିତ୍ୱ କାହାର? ପୋଲିସର। ଆମର ପୋଲିସ ମାନୁଆଲରେ ସିଆର୍ପିସି ଆଇପିସି ତାର କାର୍ଯ୍ୟକାରୀ କ୍ଷମତା ହେଉଛି ପୋଲିସ ଡିଜିଙ୍କର, ମନ୍ତ୍ରୀଙ୍କର ନୁହଁ। ତେଣୁ ଯଦି ସେ ବାବଦରେ ଶିଥିଳତା ପ୍ରକାଶ ପାଉଛି, ଯଦି ତଦନ୍ତ ଠିକ୍ ହେଉନି, ଯଦି ପୋଲିସ ଯଦି ଦୋଷୀକି ଘଣ୍ଟ ଘୋଡ଼ଉଛି, ତାହେଲେ ଏ ବିରୋଧୀ ଦଳମାନେ ଆଗେ ପୋଲିସ ବିରୁଦ୍ଧରେ ଆନ୍ଦୋଳନ କରିବା କଥା, ଡିଜିଙ୍କୁ ବହିଷ୍କାର ଦାବି କରିବା କଥା। ସେ ଓଲଟା କଥା ମୁଖ୍ୟମନ୍ତ୍ରୀ କାହିଁ ଦାୟୀ କରୁଛନ୍ତି? ନୈତିକତା ହେଉଛି ଗୋଟେ ବ୍ୟକ୍ତିଗତ ବିଷୟ, ମୋର ନୈତିକତା କ'ଣ ହେବ ସେ କଥା ମୁଁ ସ୍ଥିର କରିବି, ମୋ ଉପରେ ତ ଆଉ ଜଣକେ ନଦୀ ଦେଇପାରିବନି। ତେଣୁ ଦିବ୍ୟଶଙ୍କର ମିଶ୍ର ଯଦି ତାଙ୍କର ନୈତିକତା କଥା ସେ ଚିନ୍ତା କରିବେ, ସେ ଦୋଷ କରୁଛନ୍ତି ମମତା ପାଇଁ ସୁଚିତା ଦେବେ, ଏବଂ ସିଏ ଯଦି ନିର୍ଦ୍ଦୋଷ ଦୋଷ କରିନାହାନ୍ତି ତାଙ୍କୁ ଅନ୍ୟମାନେ ଦୋଷୀ ବୋଲି କହିଲେ ସେ କ'ଣ ତାକୁ ଗ୍ରହଣ କରିବେ, ସେ ବିଦ୍ରୋହ କରିବେ। ଗୋଟିଏପଟେ ସରକାରଙ୍କ ଉପରେ ଦାମ ତେର୍ଛା ବାଣ ମାରିଥିବା ବେଳେ ସରକାରକୁ ସିଧା ସିଧା ଆଟାକ୍ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମମିତାକୁ ନେଇ ସରକାର ବଦନାମ, ମମିତାକୁ ନେଇ ବିଜେଡି ବଦନାମ, ଆଉ ବିଜେଡିକୁ ମନ୍ତ୍ରିମଣ୍ଡଳ ବଦନାମ, ଆଉ ମମିତାଙ୍କ ପାଇଁ ପୋଲିସ ବିଭାଗ ବଦନାମ ହୋଇଥିବା ବେଳେ ମୁହଁ ଲୁଚାଇବା ପାଇଁ ଏବେ ବିଜୁ ଜନତା ଦଳ ଡ୍ରାମା କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। IIC ଜଣେ ଇନକ୍ୱାରୀ କରିବ ଗୃହମନ୍ତ୍ରୀ ଉପରେ, ଇଏ ପ୍ରକାରର ଯେଉଁ କଣ୍ଟ୍ରୋଭର୍ସି ତିଆରି ହେଉଛି ସେଥିପାଇଁ ଭାରତୀୟ ଜନତା ପାର୍ଟି ତ ପ୍ରଥମରୁ କହିଆସିଛି। ଏଣୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଭାରତୀୟ ଜନତା ପାର୍ଟି ସିରିୟସ୍ଲି ଏହାକୁ ନେଉଛି ବିଧାନସଭାରେ। ନିଶ୍ଚିତ ଭାବରେ ଏ କଥାକୁ ମୁଁ ବିଧାନସଭାରେ ପ୍ରଶ୍ନ ବି ପଚାରିଛି, ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ମଧ୍ୟ ଆସିବ, ଯାହାକି ସମ୍ପୂର୍ଣ୍ଣ ଭାବରେ ଡାଇଭର୍ଟ କରିବା ପାଇଁ, ବାଟବଣା କରିବା ପାଇଁ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ଚ୍ୟାଲେଞ୍ଜ କରିବୁ ବିଧାନସଭାରେ। ଡିଜିଙ୍କ ଉପରେ ମୁଁ ପ୍ରଶ୍ନବାଚୀ ଉଠାଇଥିଲି କଂଗ୍ରେସ ଭବନରେ, ମୁଁ ପ୍ରେସ୍ ମିଟ୍ରେ କହିଥିଲି ଡିଜି ତୁରନ୍ତ ଇସ୍ତଫା ଦେବା ଦରକାର ବୋଲି କହିଥିଲି। ମମିତା ମେହର ପ୍ରସଙ୍ଗକୁ ନେଇ ଅଠା କାଠିରେ ସରକାର, ସାରା ରାଜ୍ୟରେ ପ୍ରତିବାଦ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ଗସ୍ତକୁ ନେଇ ଅଣ୍ଡାମାଡ଼ ସହ ଚାଲିଛି କଳା ପତାକା ପ୍ରଦର୍ଶନ। ସବୁଦିନ କେଉଁଠି ନା କେଉଁଠି ମନ୍ତ୍ରୀମାନେ ହେଉଛନ୍ତି ହଟହଟା, ଓ ଏଭଳି ସ୍ଥିତିରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ଥିବାବେଳେ ପୁରୀରେ ଏକ ପ୍ରକାର ଲାଗିଛି ଅଘୋଷିତ ଫତୁଆ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।